ଇଆଡ଼େ ଆସ ଆଜ୍ଞା ଆଜ୍ଞା ଇଆଡ଼େ ଆସ ଏପଟ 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 ଆଣ ଆଜ୍ଞା ଆଣ ହେଇଟି ସରିଗଲା ଗୋଟେ ଲାଇନ୍ ଏଇଟା ଗୋଟେ ଲାଇନ୍ କେତେ ଆଠଟା ଲାଇନ୍ ଦଶଟା ଲାଇନ୍ ସାର୍ ଆସନ୍ତୁ ଏପଟେ ଆସନ୍ତୁ ଆସନ୍ତୁ ସାର୍ ସାର୍ ସିଆଡ଼ୁ ଯାଅ ବାପା ଏତିକ ଆଜି ଟଙ୍କା ଆଜି ଟଙ୍କା ଚାଲ ଚାଲ ଇଆଡ଼େ ଆସ ଆଜ୍ଞା ଆଜ୍ଞା ଇଆଡ଼େ ଆସ ଏପଟ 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 ଆଣ ଆଜ୍ଞା ଆଣ ହେଇଟି ସରିଗଲା ଗୋଟେ ଲାଇନ୍ ଏଇଟା ଗୋଟେ ଲାଇନ୍ କେତେ ଆଠଟା ଲାଇନ୍ ଦଶଟା ଲାଇନ୍ ସାର୍ ଆସନ୍ତୁ ଏପଟେ ଆସନ୍ତୁ ଆସନ୍ତୁ ସାର୍ ସାର୍ ଆଜ୍ଞା